ନିହାତି ଭାବରେ ଆଜିଠୁ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକୁ ଖୋଲି ଖୋଲି ଦିଆଯାଇଛି, ଯେଉଁଠିକି ଆମେ କହିପାରିବା କି ସକାଳ ନଅଟାରୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ କ୍ଲାସ୍ କରୁଛନ୍ତି ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦିନ ନଅଟାରୁ ଗୋଟେ ବେଳ ପର୍ଯ୍ୟନ୍ତ କ୍ଲାସ୍ କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲରେ ଯେଉଁ ସ୍କୁଲ ସ୍ତରରେ ହିଁ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ଯାହା ବ୍ୟବସ୍ଥା କରାଯାଇଛି, ଯାହାକି ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି। ଆମେ ଏବେ ଅଛୁ ୟୁନିଟ୍ 6 ସ୍ଥିତ ବଏଜ୍ ହାଇସ୍କୁଲରେ, ଯେଉଁଠିକି ସକାଳୁ ସକାଳୁ ପିଲାମାନେ ସ୍କୁଲ କ୍ଲାସ୍ କରିବା ପାଇଁ ଆସିଛନ୍ତି, ଯେଉଁଠିକି ସେମାନେ ପ୍ରପର ତା ସହିତ ଯଦି ଆମର ସେକେଣ୍ଡ କରୋନା ଷ୍ଟ୍ରେନ୍ ଆସୁଛି ତାକୁ ନେଇକି ମଧ୍ୟ ସେମାନେ ସଚେତନ ଅଛନ୍ତି। ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ କରୁଛନ୍ତି ଏବଂ ତା ସହିତ ଯେଉଁ ପିଲାଗୁଡ଼ିକ ଅଛନ୍ତି ସେମାନେ ମାସ୍କ ପିନ୍ଧୁଛନ୍ତି। ତା ସହିତ ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଛନ୍ତି ଏବଂ କ୍ଲାସ୍ କରୁଛନ୍ତି। ଆଉ ଯଦି ଆମେ କହିବା ତ ସରକାର ତାଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି ପ୍ରତ୍ୟେକ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମ ସହିତ ସ୍କୁଲର ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ଆମେ ସିଧାସଳଖ ତାଙ୍କ ସହିତ କଥା ହେବା କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଗ୍ରୀଷ୍ମକୁ ଦେଖିକି ଏବଂ କ'ଣ କ'ଣ କିଭଳି ପଦକ୍ଷେପ ନେଉଛନ୍ତି ସ୍କୁଲରେ ପିଲାମାନଙ୍କ ପାଇଁ ସେ ବିଷୟରେ ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ କ'ଣ କହିବେ, କେମିତି କ'ଣ କ୍ଲାସ୍ ଚାଲିଛି, କେମିତି କ'ଣ ଆପଣ ଖରାକୁ ନେଇକି ବ୍ୟବସ୍ଥା କରୁଛନ୍ତି? ଆମର କ୍ଲାସ୍ 6:45 ସବୁ ଟିଚର୍ମାନେ ସଂଯୁକ୍ତ ଟିକେ ଆମର କ୍ଲାସ୍ ଆଜି 6:45 ସବୁ ଟିଚର୍ମାନେ ଆସି ପହଞ୍ଚନ୍ତି। 7:00 ରୁ 9:00 9th କ୍ଲାସ୍ ହେଇଛି ଏବଂ 9:00 ରୁ ଗୋଟାଏ ହେଉଛି କ୍ଲାସ୍ 10 ଚାଲିବ ଏବଂ ପିଲାମାନଙ୍କୁ ସୋସିଆଲ ଡିଷ୍ଟାନ୍ସରେ ଆମେ ରୋଲ୍ ନମ୍ବର ପକାଇକରି ବସେଇଛୁ ଅଲଗା ଓ କୌଣସି ପିଲା ତାଙ୍କୁ ଆସିଲା ବେଳେ ତାଙ୍କ ଟେମ୍ପରେଚର୍ ଚେକ୍ କରାଯାଉଛି ଏବଂ ତାଙ୍କୁ ସାନିଟାଇଜର ଦିଆଯାଉଛି, ମାନେ ହାତ ପରିଷ୍କାର ରଖିବେ ଏବଂ ଟିଚର୍ମାନେ ଲାଇନ୍ରେ ରହିକି ତାଙ୍କୁ ଲାଇନ୍ରେ ଛାଡ଼ୁଛନ୍ତି ଏବଂ କ୍ଲାସ୍ ରୁମ୍ରେ ତାଙ୍କ ରୋଲ୍ ନମ୍ବର ପୁରା ସୋସିଆଲ ଡିଷ୍ଟାନ୍ସରେ ଷ୍ଟାମ୍ପ ମରାଇ ସେ ଅନୁସାରେ ସେମାନେ ବସୁଛନ୍ତି। ତାଙ୍କର ପାଇଁ ଆମର ଯାହାର ଦେହ ଖରାପ ତାଙ୍କ ପାଇଁ ଆଇସୋଲେସନ୍ ରୁମ୍ ରଖାହେଇଛି, ଯଦି ପିଲାର କିଛି ଟେମ୍ପରେଚର ବଢ଼ିଗଲା ତାଙ୍କୁ ଆମେ ଆଇସୋଲେସନ୍ ରୁମ୍ରେ ରଖୁଛୁ। ଗ୍ରୀଷ୍ମକୁ ନେଇ ଆମର ଆକ୍ୱାଗାର୍ଡ଼ ଏଠି ଅଛି, ପାଣି ସ୍ୱତନ୍ତ୍ର ବଟଲରେ ଥୁଆ ହେଇଛି, ପିଲାମାନଙ୍କୁ ଆମେ ଆଗରୁ କହିଦେଇଛୁ ଯେ ତମେ ନିଶ୍ଚିନ୍ତ ପାଣି ଧରି କ୍ଲାସ୍କୁ ଆସିବ ଏବଂ ହାତ ପାଇଁ ଆମର ସାନିଟାଇଜର ହାତ ଧୋଇବେ, ସେମାନେ ଟିଫିନ୍ ବି ଖାଇବେ, କିଛି ଅସୁବିଧା ସ୍କୁଲରେ ଆମର ୱାଟର ପାଇଁ ସେଇଟା ଆଉ ପିଲାମାନେ ତ ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ମାନିବାକୁ ବାଧ୍ୟ, ସେମାନେ ଯିବେ, ପାଖାପାଖି ପିଲା ତ ଅଛନ୍ତି ପ୍ରାୟ, ଦୂର ପିଲା ବିଶେଷ କେହି ନାହାନ୍ତି, ତେଣୁକରି ମ୍ୟାନେଜ୍ ହେଇଯାଇପାରିବ ଆଉ ମୁଁ ଆଶା କରୁଛି। ଆଉ ନିହାତି ଭାବରେ ନିବେଦିତ, ଆପଣ ଯାହା ଶୁଣୁଥିଲେ ସ୍କୁଲର ହେଡ଼ମିଷ୍ଟ୍ରେସ୍ ଯାହା କହୁଥିଲେ କି ସେ ଯାହା ବ୍ୟବସ୍ଥା ସ୍କୁଲ ତରଫରୁ କରାଯିବା କଥା ସେସବୁ ଗୁଡ଼ିକୁ କରାଯାଇଛି, ସ୍କୁଲରେ ପାଣିର ବ୍ୟବସ୍ଥା କରାଯାଇଛି ଆଉ ପିଲାମାନଙ୍କୁ କରୋନା ଗାଇଡ଼ଲାଇନ୍ ଅନୁସାରେ ଡିଷ୍ଟାନ୍ସରେ ବସାଇ ଦିଆଯାଇଛି, ସାନିଟାଇଜର ପ୍ରପର ୟୁଜ୍ କରୁଛନ୍ତି ସେମାନେ ଏବଂ ମାସ୍କ ମଧ୍ୟ କ୍ଲାସରୁମ୍ରେ ପିନ୍ଧିକି ବସୁଛନ୍ତି।